ମାଇକ୍ ଲାଗୁନି ଆଉ ମାଇକ୍ ଲାଗୁନି ଆଜି ଏକ ପ୍ରକାର କହିବା ପ୍ରେମ ତମେ କେମିତି ପ୍ରେମ କରିବ ଗୋଟା ବଡ଼ି କଥା କହିବାକୁ ଗଲେ କେମିତି ଗୋଟେ ଅବିବାହିତ ଝିଅକୁ ପ୍ରେମ କରିବାକୁ ହବ এই বিষয়ে যে মধু ডাকু আমি তোমাকে বুঝিয়ে দেব ଓ ବାବା କଥା କୁହ ବୁଝିଲ ଆଜ୍ଞା ତମକୁ ବୁଝେଇ ଦେବା ପୂର୍ବରୁ ମୁଁ କେତେଟା ତମକୁ ଜେନେରାଲ କୋଶ୍ଚିନ୍ ଓ ତାର କ'ଣ ପଚାରିବା କଥା ପଚାରୁନାହାନ୍ତି ତାର ଆନ୍ସର ଦେବାକୁ ଚେଷ୍ଟା କର ଆଜ୍ଞା ତମେ ସକାଳୁ ପୋଖରୀଟାରେ ବୁଲି ଦାନ୍ତ ବସିଲା ବେଳେ ସାର୍ ମୁଁ ବୁଢ଼ା ବୁଢ଼ା ଦାନ୍ତ ଘଷେ ମୁଁ ପ୍ରେମ ଦାନ୍ତ ଘଷେ ତମେ ଏବେ ତାକୁ ନବେଲେ ପେଷ୍ଟ କରୁଛ ପେଷ୍ଟରେ ଦାନ୍ତ ବସିଲା ବେଳେ କି ପୋଖରୀରେ ଗାଧୋଉଥିବା ଝିଅମାନଙ୍କୁ ଚାହିଁ ତମେ କେବେ ମାରିଛ ଆପଣଙ୍କୁ ମୁଁ ମିଛ କହିବି ବହୁତ ପିଲାଙ୍କୁ ଦେଖିଛି ବହୁତ ଝିଅଙ୍କୁ ଦେଖିଛି ଏଠି ସାର୍ କାହିଁ ମୋତେ କେହି ନୂଆ ବୁଲେଇ ଚାଲନ୍ତି ନାହିଁ ଚାଲିଯାଆନ୍ତି ରୂପଟା ତ ସୁନ୍ଦର ନୁହେଁ ଜାଣିବ ବୋଧେ କିଛି ଡିଫେକ୍ଟ ରହିଲା ତେଣୁ ପ୍ରଥମେ ତ ଜାଣିବା ଚେଞ୍ଜ କରିବାକୁ ତମେ ବସରେ ଯାଉଛ ବସଟା ଖାଲି ଭିଡ଼ ସେ ଭିଡ଼ ଭିତରେ ତମେ ଓଡ଼ିଆ ତା ପିଲା ଯୋଉ କାଟି ଠିଆ ତମେ ସେ ମା କୋଣରୁ ପିଲାଟିକୁ ଗେଲ କରି ଆଣିଲା ବେଳେ ସେ ମା ଭିତରେ ତମେ ପ୍ରେମ କରିଛ ସାର୍ ବହୁତ ଭିଡ଼ ଦେବ ଆଉ ଭିଡ଼ ଭିତରେ ତେଲା ରାସ୍ତା ଲେଖା ଭିତରେ ମୁଁ କ'ଣ କେମିତି ପ୍ରେମ କରିବି ମା କୋଳରୁ ପିଲାଟିକୁ ଗେଲ କରି ଆଣିଲା ବେଳେ ଜାଣିଶୁଣି ମା କେମିତି ହାତ ମାର ଜାଣିଶୁଣି ତୋର ଅଙ୍ଗ ଲାଗେ ଯଦି ମା ଚାହିଁଲା ଦେଖ ଯଦି ମା ଚାହିଁଲା ସାଙ୍ଗେ ସାଙ୍ଗେ ଧୋଇ ପଡ଼ିବ ଘୁରେଇଲା ବଜାରକୁ ହାତ ଲାଗିବ ଭୁଲେଇଗଲା ଅଜାଣନ୍ତୁ ହାତ ଅଜାଣନ୍ତୁ ବେଳେ ଅଙ୍ଗ ଲାଗେ ତାପରେ ଯଦି ମା ଚାହିଁଲା ରାଜଶୀତ ଫସିଲା ମୋର ବିବାହିତ ମହିଳା ଏତେ ଇଣ୍ଟରେଷ୍ଟ ଅବିବାହିତ ଝିଅମାନଙ୍କ ଅପେକ୍ଷା ବିବାହିତ ମହିଳାମାନଙ୍କୁ ପ୍ରେମ କରିବାରେ କିଛି ରିସ୍କ ନାହିଁ ଯଦି ତମ ଭିତରେ କିଛି ଅଘଟଣ ଘଟିଗଲା ସେ ବର୍ଷଟା ତା ସ୍ୱାମୀ ମୁଣ୍ଡରେ ପଳେଇବ ତମେ ଛୁଆ ବୁଲା ଦୋଇ ଯାଇ ତମର ଯଦି ବିବାହିତ ମହିଳାମାନଙ୍କ ପ୍ରତି ଏତେ ଇଣ୍ଟରେଷ୍ଟ ନାହିଁ ତାହେଲେ ସେ ବିଷୟରେ କୋଚିଂ ଦେବା ତମ ଦରକାର ନାହିଁ ଏମର୍ଜେନ୍ସି ବୋଲି କାମ ମାନେ ମୋଟାମୋଟି କଥା ହଉଛି ମୁଁ ସେଇ ଟପିକକୁ ଯାଉଛି ତମେ ନିଶା ଜାଣିନ ଫେରାନ ଜାଣିନ ଫୋନ ଜାଣିନ ଡାଇରେକ୍ଟ ଫୋନ କରିଦେଲେ ତମର ଡାଇଜେସନ ମାନେ ମୁଖ୍ୟ କଥା ହେଲା ଅବିବାହିତ ଝିଅକୁ ପ୍ରେମ କରି
Campo. Kirisigo, bisa muda dulu mana jadi. আরে আগৰ তো বিভিন্ন প্ৰশ্ন পাঠক কৰিছিল আৰু তাৰ মধ্যে মাজে নপিলে তো মাইন্ড ফ্ৰেছ কৰি যাব Relax, ঠিক আছে Jangan